ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଏ କଳିଯୁଗର ମନୁଷ୍ୟ ରାଣ ନିୟମ ଏବଂ ମୁଣ୍ଡ ଛୁଇଁ ଶପଥ କରିଦିଏ। କିଛି ଲୋକ ଅଛନ୍ତି ଭୁଲ କରି ମଧ୍ୟ ମା, ସ୍ତ୍ରୀ ଏବଂ ପିଲାମାନଙ୍କ ମୁଣ୍ଡ ଛୁଇଁ ଶପଥ କରନ୍ତି। ସେମାନେ ଭାବନ୍ତି ଗରମ ପାଣିରେ କ'ଣ ଘର ପୋଡ଼ିଯାଉଛି ନା ମୁଣ୍ଡ ଛୁଇଁ ଦେଲେ କିଏ ମରିଯାଉଛି। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ତାଙ୍କର ସେ ରାଣ ନିୟମ ଓ ଶପଥ ଦିନେ ନା ଦିନେ ସତ ହୋଇଥାଏ। ଯାହା ରାଣ ଖାଇ ଶପଥ କରିଥାନ୍ତି ତାଙ୍କର ଦିନେ ନା ଦିନେ କିଛି ଅନିଷ୍ଟ ହୋଇଥାଏ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ କଥା ଜାଣିବା ପାଇଁ। ବନ୍ଧୁଗଣ, ପୁରାଣରେ ଗୋଟିଏ ଶ୍ଲୋକ ଅଛି, ନ ବୃଥା ଶପଥಂ କୁର୍ଯ୍ୟାତ୍ ସ୍ୱଳ୍ପେ ପାର୍ଥେ ନିରୋତ୍ତମ ବୃଥାହ ଶପଥ କୁର୍ବନ୍ ପ୍ରେତ ଚେହ ବିନଶ୍ୟତି। ଅର୍ଥାତ୍ ଛୋଟ ଛୋଟ କଥା ପାଇଁ ଶପଥ କଲେ ମନୁଷ୍ୟର ଇହଲୋକ ଓ ପରଲୋକ ନଷ୍ଟ ହୋଇଥାଏ। ଏହାଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମକୁ ଦୁଃଖ କଷ୍ଟ ଲାଗି ରହେ। କିଛି ଛୋଟ ମୋଟ କଥାକୁ ନେଇ କେବେ ପରିବାର ସଦସ୍ୟଙ୍କ ଶପଥ କରନ୍ତୁ ନାହିଁ, ନଚେତ୍ ଆପଣ ଏହି ଦୁଃଖ ଭୋଗିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।